ଇଏ ଦେଖନ୍ତୁ, ରାସ୍ତା କାମର 2 ମାସ ହେଇନାହିଁ ତ ମାଟି ପକା ହେଇକି ଆମର ଏସବୁ କାମ ହେଇଥିଲା। ରାସ୍ତା କାମର 2 ମାସ ହେଇନି ତ ଏମିତି କିଛି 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 ଜାଗାରେ ଏମିତି ହେଇଛି। ତ ପିଚ ଦେଖୁନାହାନ୍ତି, କେତିକି ମୋଟାର ପିଚ ଦିଆଯାଇଛି ଦେଖନ୍ତୁ। ତ ଏମିତି କିଛି ଘଟଣା ରହିଛି। ଖାଲି ବାଲି ପିଚ ଏତିକି ଏତିକି ଇଞ୍ଚର ପିଚ ଲାଗିଛି। ୟାଠୁ ବି କମ୍ ହେବ, ଗୋଟେ ଗୋଟେ ଜାଗାରେ 1 ଇଞ୍ଚରୁ ବି କମ୍ ହେବ ପିଚ ଲାଗିଛି। ତ ଇଏ ରହିଲା ଆମର ବିଣାଦଣ୍ଡା ପାଖରୁ କଂସାରୀପୁରକୁ ଯେଉଁ ରାସ୍ତାଟା ଲାଗିଛି, ସେଇ ରାସ୍ତା ପୁରା ଦେଖନ୍ତୁ, ଏମିତି ସବୁ ଖାଇଗଲାଣି ଆଡ଼ି। ପାଖରେ ନଈ ଆଡ଼ିଟା ଏମିତି ଖାଇଗଲାଣି ଆଡ଼ି। ମୁଁ ପୁରା ରାସ୍ତା ପୁରା କିଛି ବାଟ ପୁରା ଏମିତି ଯିବ। ବହୁତ ଜାଗାରେ ଏମିତି ହେଇଛି, ପୁରା ନଷ୍ଟ ହେଇଗଲାଣି, ଏସବୁ ଧସିଗଲାଣି, ଖସିଗଲାଣି ସବୁ। ଦେଖୁଛନ୍ତି, ରାସ୍ତା 2 ମାସର କାମ। ରାସ୍ତା କାମ ହେଲା, 2 ମାସ ପରେ ଏମିତି ସବୁ ଧସିଛି। ମାନେ ଏଠି ବି କିଛି ହେଭି ଲୋଡ଼ ଗାଡ଼ି ଯାଉନାହିଁ, କିଛି ଏତେ ଲୋଡ଼ ଗାଡ଼ି ବି ନାହିଁ କିଛି। ତ ଏମିତି କିଛି ରାସ୍ତାର ପରିସ୍ଥିତି। ତ ଦେଖନ୍ତୁ, ଆପଣମାନଙ୍କୁ କେଉଁଟା ଠିକ୍ ଲାଗୁଛି କମେଣ୍ଟରେ କୁହନ୍ତୁ, କେଉଁଟା କେତେ ଦୂର ଠିକ୍। ଏ ରାସ୍ତା ଯଦି ତୁରନ୍ତ ଆଉ ଥରେ ଠିକ୍ ନ ହେବ ତ ବହୁତ ଅସୁବିଧାର ସମ୍ମୁଖୀନ କରିବେ ସମସ୍ତେ। ବାହାରି ଆସୁଛି, ଫଡ଼ା ଫଡ଼ା ବାହାରି ଆସୁଛି, କିଛି ନାହିଁ, କିଛି ନାହିଁ। ସବୁ ମାଟି, ଖାଲି ମାଟି ଉପରେ ଚଢ଼ା ହେଇଛି, ଆଉ କିଛି ନାହିଁ।